କିଏ ମାଟିଲିପି ନିଜ ଭଙ୍ଗା ଘର ସଜାଡ଼ୁଛି ତ ଆଉ କିଏ ଭାଙ୍ଗି ଯାଇଥିବା ଗଛଡାଳ ସଫା କରୁଛି। ବାତ୍ୟା ସିନା ଚାଲିଯାଇଛି, ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବାତ୍ୟା ୟସ୍ ପ୍ରଭାବରେ କ୍ଷୟକ୍ଷତି ହୋଇଛି ଅନେକ ଅଞ୍ଚଳ। ନଦୀ ନିକଟରେ ଘର ଥିବାରୁ ଘରେ ପଶିଯାଇଛି ପାଣି। ଭାଙ୍ଗିଛି ବାତ୍ୟା ବିପନ୍ନଙ୍କ ଚାଳ ଛପର ଘର। ଅଧିକାଂଶ ନଦୀକୂଳିଆ ଗାଁ ଲୋକେ ହୋଇଛନ୍ତି ଜଳବନ୍ଦୀ। ବିଜୁଳି ବ୍ୟବସ୍ଥା ବି ଠପ୍। ଉପାନ୍ତ ଅଞ୍ଚଳରେ ଚାରିଦିନ ହେବ ମିଳୁନି ପାନୀୟ ଜଳ। ଇଏ ହେଉଛି ଭଦ୍ରକ ଚାନ୍ଦବାଲି ଅଞ୍ଚଳର ବାତ୍ୟା ପରବର୍ତ୍ତୀ ସ୍ଥିତି। ଦେଖନ୍ତୁ ଏହି ଦୃଶ୍ୟ, କେଉଁଠି ଘରଦ୍ୱାର ଭାଙ୍ଗିଯାଇଛି ତ କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଅନେକ ସ୍ଥାନରେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାର୍, ପବନ ତୋଫାନର ଘରଦ୍ୱାର ସାର୍ ଭାଙ୍ଗିଗଲା। ଆଉ ସାର୍ କଞ୍ଚା ଘର, ଆଉ ଘରେ ସାର୍ ଖାଦ୍ୟପାଦ ଭଲ ମଧ୍ୟ ସବୁ ଥିଲା ସାର୍, ଆଉ କିଛି ଅମଳ କରିହେଲାନି ଏରକମ ସାର୍। ଆଉ କ'ଣ ସାର୍, ଘର ଫର ଖଣ୍ଡେ ସାର୍ ମିଳିଯାଇଛି। ବାତ୍ୟା ଯେଉଁ ଆମର ହେଇଛି, ବାତ୍ୟା କ୍ଷୟକ୍ଷତି ବହୁତ, ଘର ଦ୍ୱାରା ଏମିତି ପ୍ରାୟ ଭାଙ୍ଗିଦେଇଛି, ଗଛ ପଛ ବହୁତ ବି ଉପୁଡ଼ି ଯାଇଛି। ତା'ର ତ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଆମର ମାନେ ଗଭର୍ଣ୍ଣମେଣ୍ଟର କିଛି ଭେରିଫିକେସନ୍ ନାହିଁ, କିଛି ଇଏ ନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ଯେଉଁ ସହାୟତା ଆସୁଛି, ସବୁ କିଛି ଆସୁଛି ଗଭର୍ଣ୍ଣମେଣ୍ଟ ବ୍ଲକକୁ, କିନ୍ତୁ ସହାୟତା କିଛି ଦିଆଯାଉନାହିଁ। ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ ଯେ କି ସହାୟତାଟା ଯାହା ଆସୁଛି ଲୋକମାନଙ୍କୁ ଦିଆଯାଉ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବାତ୍ୟାର ବ୍ୟାପକ କ୍ଷୟକ୍ଷତି ପରେ ବନ୍ୟା ଲୋକଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରିଛି। ପହଞ୍ଚିନି ପ୍ରଶାସନିକ ସହାୟତା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବାତ୍ୟା ୟସ୍ର କ୍ଷୟକ୍ଷତିର ମୁକାବିଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ତାପରେ ତ ଗଛ ପତ୍ର ନଉଟି ପଡ଼ିଛି, ଘର ଦ୍ୱାରା ଭାସୁଛି, ଆଉ ଗୋରୁଗାଈ ବି ସେଇରକମ ବିକଳାଙ୍ଗ ହୋଇ ବୁଲୁଛନ୍ତି। ପ୍ରଶାସନିକ ଅଧିକାରୀ ମାନେ କେହି ଆସିନାହାନ୍ତି, ତିନି ଦିନ ହେଇଗଲାଣି କେହି ଆସିନାହାନ୍ତି। ଫୋନ୍ ଫୋନ୍ କରି ଜଣାଉଛନ୍ତି, ଫୋନ୍ ଜଣା ହେଉଛି, ସେ ଆସିନାହାନ୍ତି। ଆଉ ପାଣିକି ଦେଖି ଭୟ କରି ଯାଉନାହାନ୍ତି, କ'ଣ ସେ ଆସୁନାହାନ୍ତି। ଆଉ ଆମେ ପାଣି ଘେରରେ ରହିଛୁ, କ'ଣ ଜିଲ୍ଲାପାଳ କହୁଛନ୍ତି କୌଣସି ଜିଲ୍ଲା ଜଳମଗ୍ନ ନାହିଁ, କୌଣସି ଗାଁ ଜଳମଗ୍ନ ନାହିଁ, କିନ୍ତୁ ଆମ ଲୁଙ୍ଗା ପଞ୍ଚାୟତର 8 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ ସବୁ ଜଳମଗ୍ନରେ ଭାସୁଛୁ। ପ୍ରଶାସନରୁ ଏପର୍ଯ୍ୟନ୍ତ ଦେଖାଶୁଣା ନାହିଁ, ଯାହା ଆମକୁ ସାହାଯ୍ୟ ସହାନୁଭୂତି ମିଳୁଛି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ କିଛି କିଛି ଆସୁଛନ୍ତି, ସେ ଯାହା ଦେଉଛନ୍ତି ସେଥିରେ ମାନେ କୁହନ୍ତିନି ଯେ ଗୋଟେ କୋଉଠିରୁ ଗୋଟେ ଦାନା, ସେତିକି ହିଁ ଆମେ ପାଉଛୁ। ଗୋରୁ ଗାଈ ଯେଉଁ ନିରୀହ ପଶୁଛନ୍ତି ସେମାନେ ମାନେ ମରିବା ପରେ ହେଲେଣି, ଆଉ ପ୍ରଶାସନରୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଜିଲ୍ଲାପାଳ କାଲି ଦେଖୁଥିଲି ଅର୍ଗସ୍ ନ୍ୟୁଜ୍ରେ ଦେଖୁଥିଲି, ସେ କହୁଛନ୍ତି ଯେ ଭଦ୍ରକ ଜିଲ୍ଲାରେ କୌଣସି ଗାଁ ଜଳମଗ୍ନ ହୋଇକି ନାହିଁ। ତାକୁ ମିଡ଼ିଆବାଲା ତାଙ୍କୁ ସେମାନେ ଆସି ଦେଖନ୍ତୁ, ତାଙ୍କ ଆସିକି ଭିଜୁଆଲ୍ ସବୁ ନିଅନ୍ତୁ, ଦେଖନ୍ତୁ, ହଁ ପ୍ରକୃତରେ ଆସିକି ଗାଁକୁ ଆସନ୍ତୁ, ଦେଖନ୍ତୁ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳ ଗୌରପୁର ପଞ୍ଚାୟତ ନୟାହାଟ ପାଟଣାର ଦୃଶ୍ୟ। ବାତ୍ୟା ପରେ ନଦୀ ପାଣି ମାଡ଼ି ଆସିଯିବାରୁ ଚାଷ ଜମି ସମ୍ପୂର୍ଣ୍ଣ ଧୋଇଯାଇଛି। ସରକାରୀ ବାବୁଙ୍କ ପାଦ ପଡ଼ିନି ବନ୍ୟା ବିପନ୍ନଙ୍କ ଗାଁରେ। ସାଢ଼େ ବାର ତାପରେ ନଈ ପାଣି ଆସିଲା, ଆମେ ଜାଣିପାରିନୁ। ପାଳରେ ବାଇଗଣ, ପୁଟଳ, କଲରା, ଜହ୍ନି, ଭେଣ୍ଡି ବିଭିନ୍ନ ପ୍ରକାର ଫସଲ ହେଇଥିଲା, ସବୁ ନଷ୍ଟ ହେଇଗଲା। ଗାଁ ଚାରିପାଖ ନଦୀ ଆମକୁ ଘେରେଇକି ରଖିଛି। ଏପର୍ଯ୍ୟନ୍ତ ପ୍ରଶାସନର କିଛି ଖବର ନାହିଁ, ସରପଞ୍ଚ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ, MLA ଆମର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଏଭଳି ଆମେ ନିରପେକ୍ଷ ରହିଛୁ, ଗାଁ ଚାରିପାଖ ନଦୀ ଘେରେଇକି ରଖିଛୁ। ପାଣି ଯେମିତି ବୁଡ଼ିଗଲା, ଆଉ ସମସ୍ତେ ଏଇଗୁଡ଼ି ହଇରାଣ ହେଉଛନ୍ତି। ଗୋରୁ ଗାଈ ବି ଭଲ ମନ୍ଦ ସବୁ ନେଇକି ଏବେ ରଖୁଛନ୍ତି ରାତି ବିକାଳି କାମ, ଆଉ ରାତି ବିକାଳି ଏଇଖିଣି କେମିତି କ'ଣ କରିବୁ? ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କିଛି ସୂଚନା ଦିଆ ହେଇନାହିଁ, ଏଇଭଳି ହଇରାଣରେ ଅଛୁ ଆଜ୍ଞା। ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ଏପର୍ଯ୍ୟନ୍ତ ଦେଖୁନାହିଁ କି କେହି ଗୋଟେ ସରପଞ୍ଚ ଆସୁନାହିଁ କି MLA ଆସୁନି, କେହି ଆସିନାହାନ୍ତି ଆଜ୍ଞା। ବାଲେଶ୍ୱରରୁ ମଧ୍ୟ ସମାନ ଦୃଶ୍ୟ ଆସିଛି। ବାତ୍ୟା ପରେ ବନ୍ୟା ଆସିବାରୁ ଭାଙ୍ଗି ଯାଇଛି ସାର୍ଥା ପଞ୍ଚାୟତର ସୁରକ୍ଷା ବନ୍ଧ, ଯାହାଫଳରେ ଲୋକେ ପାଣି ପିଇବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାର୍, କ'ଣ 2-3 ଦିନ ପାଣି ଘର ପାଣି ଯେତେବେଳେ ମାଡ଼ିକି ଆସିଲା ଗୋରୁ ଗାଈ କୁଛ କେରକମ ଆଉ ଯେରକମ ଅଛି ଆଉ କେରକମ ସରକାର ତ ପ୍ରଶାସନ କିଛି ସଖି ରିଲିଫ ଟିଲିଫ କି ଇଏ କହୁଛି, ସରକାର ଏତେ ଟିମ୍ ଆସିଛି, ସେତେ ଟିମ୍ ଆସିଛି, କାହିଁ କେହି ବି ଗୋଟେ ଟିକେ ଭେଡ଼ିନି, ନା କେହି ନା ଟିକେ ଫଟେ ପାଣି ବି କାହିଁ ମିଳୁନି, ନା ନା କିଛି ଦେଉନାହାନ୍ତି ସରକାର। ଘର ଏରକମ ଦେଇଥିନେ ଆମେ ପାଣି ପୌରରେ ରହିଥାନ୍ତେ, ଏରକମ ଭାସୁ ଯାହା ଖାଇନେ ଛୁଣା ତା ଭୁଜା ଖାଉଛେ, ରାନ୍ଧିବା କିସ ଅଛି? ଜାଳ ଅଛି ନା ଜଳ ଅଛି ନା କିସ ଅଛି? ଲୁଣ ପାଣିର କିଛି ରାନ୍ଧି ହେବ ନା, ଖାଇ ହେବ ନା, କିଛି କରିହେବନି, ଆଉ ରାନ୍ଧି ହେଉନି, ଖାଇ ହେଉନି, ଆଉ କିଛି କରିହେବନି, ଏରକମ ବସିବା କିଛି ହେଲା। ଯେତେବେଳେ ପାଣି ଯିଏ ଦେବ ଆଣିବ, ନହେଲେ ଆଣିକି ଯାଇକି ଆଣିପାରିବ, ଯଦି ଖାଇବା ନହେଲେ ନାହିଁ, ଏରକମ ବସି ରହିବା କିଛି ଲୁଣ ପାଣି ତ ଖାଇ ହେଉନି, କିଛି କରିବ। ବାତ୍ୟା ୟସ୍ କେମିତି ଦାଉ ସାଧିଛି ଲୋକଙ୍କୁ ଏହି ଦୁର୍ଦ୍ଦଶା ଦେଖିଲେ ସହଜରେ ଅନୁମାନ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।